ଓଁ କ୍ରୀ କାଉରୀ କାମାକ୍ଷା ଭୈରବ ନମ। ଏଠାରେ ମାଙ୍କ ଆଦେଶରେ କାଉରୀ କାମାକ୍ଷା ଦେବୀଙ୍କ ମନ୍ଦିର ତିଆରି ହେଇଛି। ମା ଆଦେଶ ଦେଲେ, ମାଙ୍କ ମନ୍ଦିର ତିଆରି ହେଲା। ପୁଅକୁ ମା ଲାଗି ଲୋକଙ୍କ ତନ୍ତ୍ର ମନ୍ତ୍ର ଗୁଣିଆଡି ଯାଇଛି ଏବଂ ମାଟି ପରୀକ୍ଷା କରନ୍ତି। ଜାଗାରେ ଯାହାର ବାସ୍ତୁ ସମସ୍ୟା ଅଛି, ମା ନିଜେ ପୁଅକୁ ଲାଗି ସବୁର ସମସ୍ୟା ସମାଧାନ କରି ଆହୁତି ଦ୍ୱାରା, ଜଡ଼ା ତେଲ, ସୋରିଷ ତେଲ, ରାଶି ତେଲ, ଘିଅରେ ଆହୁତି ଦ୍ୱାରା ସମ୍ପୂର୍ଣ୍ଣ ସମାଧାନ କରନ୍ତି। ଏଠାରେ ଜାତକ ତିଆରି ଏବଂ ବିଚାର କରାଯାଏ। ଧର୍ମାନନ୍ଦ ନାୟକ ପୁତ୍ର ତପନ କୁମାର ନାୟକ, ତପନ କୁମାର ନାୟକ ପୁତ୍ର ହୃଦୟ ପ୍ରସାଦ ନାୟକଙ୍କ ଠେଇଁ ମା ଲାଗି, କାଉଁରୀ କାମାକ୍ଷା ଦେବୀ ଲାଗି ସେ ସବୁ କଲା ପରେ ମାଙ୍କ ମନ୍ଦିର ତିଆରି ହେଲା। ସେ ଜଣେଇଲେ, ମୋର ମନ୍ଦିର ତିଆରି କର, ମୁଁ ଏଠି ରହିବି। ମୁଁ କହିଲି, ମା, ଏଠି ମନ୍ଦିର ତିଆରି ପଇସା କୋଉଠୁ ଆସିବ? ନା, ମୁଁ ଟଙ୍କା ଦେବି, ଯାହେଲେ ମନ୍ଦିର ହବ। ସେଇଠୁ ଭକ୍ତମାନେ କୁଆଡେ କୁଆଡେ ପଇସା ଦେଲେ। 3 ମାସ ଭିତରେ ମନ୍ଦିର ଠିଆ ହେଲା ଏବଂ ମା ଆସି ମନ୍ଦିର ଏବେ ଆବିର୍ଭାବ ହେଲେ। ତାପରେ ମୁଁ କହିଲି, ମନ୍ଦିର ପ୍ରତିଷ୍ଠା କେମିତି ହବ? ମା କହିଲେ, ମୁଁ ନିଜେ ମନ୍ତ୍ର ବୋଲିବି, ନନା ଖାଲି ସ୍ୱାହା କହିବେ। ସେ ହେଲା ଜଡ଼ା ତେଲ, ସୋରିଷ ତେଲ, ରାଶି ତେଲ, ଘିଅରେ ମା ନିଜେ ବସିକିରି ନିଜେ ଆହୁତି ଦେଲେ ଏବଂ ନନା ସ୍ୱାହା କହିଲେ। ତାପରେ ମନ୍ଦିର ପ୍ରତିଷ୍ଠା କାମ ସରିଲା। ମା ଶାନ୍ତିରେ ଅଛନ୍ତି। ଜୟ ଏମିତି ପାରିବାରିକ ଶାନ୍ତି ବୃଦ୍ଧି ହବ ଲୋକମାନେ ଯାହାର ସୁବିଧା ଅସୁବିଧା ପସନ୍ଦ ହେଉଛି, ମାଙ୍କ କତିରେ ମାଟି ଆଣିଦେଲେ, ଫଟୋ ଦେଲେ, ମା ପରୀକ୍ଷା କରି ଭଲ ମନ୍ଦ ଜଣେଇ ଦେଇଛନ୍ତି ଏବଂ ତାର ପ୍ରତିକାର ମଧ୍ୟ କରିଦଉଛନ୍ତି। ଏ ପୀଠକୁ ଆସିବା ପାଇଁ ବାଟ? ଇଏ ପୀଠକୁ ଆସିବା ପାଇଁ ଆପଣ ଡେଙ୍ଗାପୋଲ ଠାରୁ ଜନତା ଗୁଡ଼ି ଦେଇକିରି ସିରିଲ ଆସିପାରିବେ କିମ୍ବା ପାରାଦୀପ ପଟୁ ଆସିଲେ ନରୁଆ ଠାରୁ ତଣ୍ଡିକୂଳ ଦେଇ ସିରିଲ ଆସିପାରିବେ କିମ୍ବା ବାଲିକୁଦା ଠାରୁ ଜନତା ଗୁଡ଼ି ଦେଇ ସିରିଲ ଆସିପାରିବେ। ମୋ ନମ୍ବର 8249156909, 8144228819। ଜୟ ମା କାଉରୀ କାମାକ୍ଷା ଦେଇ ନମଃ।